ମୁଁ ରୂପସା ରେଲୱେ ଷ୍ଟେସନରୁ ସିମେଣ୍ଟ ନେଇ ଆସୁଥିଲି ଗାଁ ମର୍ଦ୍ଧା ମୋତେ ତମ୍ବାକୁରୀ ପାଖରେ ସବ୍ ଇନ୍ସପେକ୍ଟର ଅଜୟ କୁମାର ରାଉଳ ସାର୍ ଗାଡ଼ି ଅଟକାଇଲେ ଦେଇ କହିଲେ ଟିକେ ଆଗକୁ ଯାଅ। ଆଗକୁ ଗଲି, ଆଗକୁ ଆସିଲା ପରେ ସାର୍ ଆସି ପୁଣି ମୋତେ ଅଟକାଇଲେ। ଅଟକାଇଲା ପରେ ମୋତେ ସେ 2000 ଟଙ୍କା ମାଗିଥିଲେ। ମୁଁ କହିଲି ବାବୁ ଦେଇନାହାନ୍ତି ମୋତେ 2000 ଟଙ୍କା। କହିଲା ହଉ ତାହେଲେ ଠିକ୍ ଅଛି, ଏହାକୁ ଅଫଲାଇନ୍ ଚାଲାଣ ଏହାକୁ ଅନଲାଇନ୍ ଚାଲାଣ 4500 ଟଙ୍କା କାଟିଦିଅ। ଚାଲାଣଟିକୁ ନେଇ ଦେଖିବା ପରେ ମୋତେ ଦେଖିଲା ବେଳକୁ ହେଲମେଟ୍ ଚାଲାଣ 1000 ଟଙ୍କା ଫାଇନ୍ କରାଯାଇଛି। ମୁଁ ସାର୍ଙ୍କୁ ପଚାରିଲି 1000 ଟଙ୍କା ହେଲମେଟ୍, ସାର୍ ଡ୍ରାଇଭର କେମିତିକା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବ ଆଉ ଟ୍ରକ୍ ଡ୍ରାଇଭର ସାର୍। ଆପଣ ଫାଷ୍ଟ 2000 ଟଙ୍କା ମାଗୁଥିଲେ? ହଁ, ପଇସା ତୁମ ପାଖରେ ନାହିଁ ବାବୁ, ତ ମୋତେ ଦେଇନାହାନ୍ତି ପଇସା। ମୋର ଯେତିକି ଲୋଡିଂ ପଇସା ଦେଇଛନ୍ତି ଆଉ ମୋତେ ଖାଇବା ପାଇଁ ପଇସା ଦେଇକି ପଠାଇଛନ୍ତି। ମୁଁ ପଇସା କେଉଁଠି ଦେବି କହିଲାରୁ ମୋତେ ଏମିତିକା ଚାଲାଣ ଅନଲାଇନ୍ ଚାଲାଣ କରିକି ମୋତେ ହାତରେ ଧରେଇ ଦେଇ ଗଲେ। ଯେଉଁଟାକି ହେଲମେଟ୍ ଚାଲାଣ ବି ଅଛି, ହେଲମେଟ୍ ଚାଲାଣ ସେଥିରେ ଅଛି।